ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ଆଜି ମନ ଭିତରେ ପ୍ରଶ୍ନ ଆସିଛି, ମଣିଷ ଯେତେବେଳେ ଥକିକିରି ଶୋଇପଡ଼େ, ଶୋଇପଡ଼ିଲା ଅବସ୍ଥାରେ ସ୍ୱପ୍ନ ଦେଖେ। ସମସ୍ତେ ସ୍ୱପ୍ନ ଦେଖନ୍ତିନି, କିନ୍ତୁ ମଣିଷ ଯେ ସ୍ୱପ୍ନ ଦେଖେ ଏକଥାକୁ ମନା ମଧ୍ୟ କରିହେବନି। କିନ୍ତୁ ଆମେ ଦେଖୁଥିବା ସ୍ୱପ୍ନ ଗୁଡ଼ିକ ସତ ନା ମିଛ, ବାସ୍ତବ ନା ଅବାସ୍ତବ, ୟାକୁ ନେଇ ଆସନ୍ତୁ ଆଜିର ବିଷୟବସ୍ତୁକୁ ପ୍ରସ୍ତୁତ କରିବା। ସ୍ୱପ୍ନର ଏଇ ବାସ୍ତବ ଏବଂ ଅବାସ୍ତବ ଭାବ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ମନୋଜ କୁମାର ଦାସ। ସ୍ୱାଗତ କରିବା, ଜୟ ଜଗନ୍ନାଥ। ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ପ୍ରମୋଦ ଶତପଥୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ପଣ୍ଡିତ ଦିବାକର ମିଶ୍ରଙ୍କୁ। ଜୟ ଜଗନ୍ନାଥ। ପ୍ରଥମେ କଥାବସ୍ତୁକୁ ଆଗେଇ ନେବା ପୂର୍ବରୁ, ଆମେ ସମସ୍ତେ ଯେଉଁ ଶୋଉଛେ, ସ୍ୱପ୍ନ ଦେଖୁଛେ, ସ୍ୱପ୍ନ ଦେଖିକି କାହିଁକି ଏ ପ୍ରଶ୍ନ ମନରେ ଉଠିଛି ନା? ଅନେକ ସମୟରେ ଏମିତି ହୁଏ, ଆମେ ଶୋଇକି ସ୍ୱପ୍ନ ଦେଖିଥିବା, ଦୁଇ ଦିନେ ହଉ, ଦିନେ ହଉ, ପାଞ୍ଚ ଦିନ ପରେ ହଉ, ଅବିକଳ ଘଟଣାଟା ଆମ ଜୀବନରେ ଘଟିଯାଏ। ତେଣୁ ପ୍ରଥମେ ମୁଁ ପଚାରିବାକୁ ଚାହିଁବି ପଣ୍ଡିତ ଦିବାକରଜୀଙ୍କୁ, ସ୍ୱପ୍ନ ଦେଖିବା ଦ୍ୱାରା ଯେଉଁ ଘଟଣା, ତା କ'ଣ ଗୋଟେ ସୂଚନା, ନା ତା ସତ୍ୟ, ନା ତା ମିଥ୍ୟା, ତା କ'ଣ? ଯେଉଁ ସ୍ୱପ୍ନା ହୋତା ହେ ଓ ଅପନା ବି ହୋତା ହେ। ସେକ୍ସପିୟର କହିଛନ୍ତି, ଡ୍ରିମ୍ସ ଆର୍ ସଚ୍ ଷ୍ଟଫ୍ ଆଜ୍ ୱି ମେଟ୍। ମଣିଷ ଯେତେବେଳେ ସ୍ୱସ୍ଥ ରହେ, ସୁସ୍ଥ ମାନସିକତା ରହେ, ଯେଉଁ ସ୍ୱପ୍ନ ହୁଏ ତାହା ସତ୍ୟ ହୋଇଥାଏ। ଏବଂ ଏହି ସ୍ୱପ୍ନ ଦୁଇ ପ୍ରକାର ହୋଇଥାଏ, ଗୋଟେ ସୁପ୍ତ ଅବସ୍ଥାରେ ସ୍ୱପ୍ନ ଦେଖେ, ଏବଂ ସ୍ୱସ୍ଥ ମନୁଷ୍ୟ ଏବଂ ଯିଏକି ହେଉଛନ୍ତି ତା'ର ନିର୍ମଳ ମନୋଭାବ, ତାଙ୍କର ସ୍ୱପ୍ନ ସତ୍ୟ ହୋଇଥାଏ, ଏହାର ବହୁତ ପ୍ରମାଣ ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଜାଗ୍ରତରେ ବି ସ୍ୱପ୍ନ ଥାଏ, ଯଥା କୌଣସି ଦାର୍ଶନିକ ହେଲେ, କବି ହେଲେ, ବା କୌଣସି ଲେଖକ ହେଲେ, ବା କଳାକାର ହେଲେ, ସେମାନେ ଜାଗ୍ରତ ଅବସ୍ଥାରେ ବି ସ୍ୱପ୍ନ ଦେଖନ୍ତି, କାରଣ ସେ ସେହି ସ୍ୱପ୍ନ ଦ୍ୱାରା ହିଁ ସେ ଲେଖନ୍ତି। ମନ ଭିତରେ ବିଚାରଧାରାକୁ ଆପଣ ବି ସ୍ୱପ୍ନ କହିଲେ, ଆମେ ସେ ଦିଗଟିକୁ ରଖିଦେବା, ସେ ଦିଗରେ ଆମେ ଆଲୋଚନା କରିବାନି। ଆମେ ଆଲୋଚନା କରିବା ଗୋଟେ ମଣିଷ ଆଜ୍ଞା ଶୋଇଯାଉଛି, ଶୋଇଗଲେ ସେ ଯେଉଁ ସ୍ୱପ୍ନ ଦେଖୁଛି, ସ୍ୱପ୍ନଟା ପ୍ରକୃତରେ କ'ଣ? ଯେଉଁ ଜିନିଷଟା ମାନସ ପଟରେ ଛାଇ ହେଇଯାଏ ବା ମନ ରହିଯାଏ ଛାପି ହେଇକିରି, ସେଇ ଜିନିଷଟା ଗୋଟେ ଗୋଟେ ସମୟ ଅଛି, ଯେଉଁ ରାତିରେ ହିଁ ସ୍ୱପ୍ନ ଦେଖିବା, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଏହିସବୁ ପ୍ରହର ମାନଙ୍କରେ ଯେଉଁ ସ୍ୱପ୍ନ ଦେଖାଯାଏ, କେତେକ ଘଟଣା, ଆମର ଗୋଟେ ସାଧାରଣ କଥା ଅଛି, ଲୋକ କୁହନ୍ତି ଯେ ନିଜକୁ ଦେଖିଲେ ଘରକୁ ଦେଖିଲେ ପରକୁ ପଡ଼େ, ବା ପରକୁ ଦେଖିଲେ ଘରକୁ ପଡ଼େ। ଆଚ୍ଛା, ଏ ଅବସ୍ଥାରେ ମଧ୍ୟ କେତେକ କହନ୍ତି ଏଇଟା ହେଉଛି ସ୍ୱପ୍ନ ସ୍ୱପ୍ନ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସ୍ୱପ୍ନଟା ସବୁବେଳେ ସ୍ୱପ୍ନ, ଯଦି କେଉଁଠି ଗୋଟେ କ'ଣ ଘଟିଗଲା, ମାନେ କୁଆ ରଡ଼ିବାକୁ ଆମ୍ବ ପଡ଼ିବାକୁ। ଆଚ୍ଛା ଆଚ୍ଛା, ମାନେ ଆପଣ କହୁଛନ୍ତି ଭାଗବତ ଯାହା କହିଛନ୍ତି ସତ, ମାନେ ଶୋଇଥିବ, ଉଠିଗଲେ ଯେମିତି ସ୍ୱପ୍ନରେ ଦେଖିଥିବା ନର, ରଜାପଦ ଇତ୍ୟାଦି ଚାଲି ଯାଇଥାଏ, ନଥାଏ ନଥାଏ, ସ୍ୱପ୍ନ ଗୋଟେ ଅଡିକ, ଗୋଟେ ମିଥ୍ୟା, ଅହେତୁକ ଆଉ କ'ଣ, ଅହେତୁକ ଭାବନାଟିଏ, ଯେଉଁଟା ଆମର ମନୋଜ। ଆପଣ କ'ଣ ଭାବୁଛନ୍ତି ସ୍ୱପ୍ନ ବିଷୟରେ? ସ୍ୱପ୍ନ, ସୁସୁପ୍ତି, ଜାଗ୍ରତ, ଆମେ ତିନିଟା ଅବସ୍ଥା ନେଇକି ଜୀବନଯାପନ କରୁଥାଏ। ତେଣୁ ମନ ଯେତେବେଳେ ସୁନ୍ଦର ନିଦ୍ରାରେ ଆହ୍ଲାରୀଭୂତ ହେଲା, ସେତେବେଳେ ତାର ମନ ଭିତରେ ଗୁଡ଼ାଏ ଜିନିଷ ଉଙ୍କି ମାରିକି ଥାଏ, ସେଇଗୁଡ଼ାକୁ ସେ ପ୍ରାତଃ ଯଦି ଦର୍ଶନ କଲା, ତାକୁ ଦିବ୍ୟ ସ୍ୱପ୍ନ ବୋଲି କୁହାଯାଏ। ତେଣୁ ସ୍ୱପ୍ନର ବିଭିନ୍ନ ପ୍ରକାର ମାର୍ଗ ଅଛି, ବିଭିନ୍ନ ପ୍ରକାର ତାର୍କିକ ଆଲୋଚନା ଅଛି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ୱପ୍ନକୁ ସେମାନେ କ'ଣ ଦେଖନ୍ତି ଆମେ କହିପାରିବା ନାହିଁ। କିନ୍ତୁ ଯିଏ ସାଧକ, ଦିବ୍ୟ ସାଧକ, ସେ ସ୍ୱପ୍ନ ଉପରେ ସ୍ୱତନ୍ତ୍ର ମନ୍ତବ୍ୟ ଦେଇପାରିବ, ଯେଉଁଟାକି ଜାଗୃତି ଭାବରେ ହେଇଥାଏ, ଏବଂ ସ୍ୱପ୍ନ ସତ୍ୟ ଅଟେ। ସ୍ୱପ୍ନ ସତ୍ୟ ଅଟେ, ସ୍ୱପ୍ନ ସତ୍ୟ ଅଟେ ଆଜ୍ଞା ପ୍ରମୋଦ। ସ୍ୱପ୍ନ କେମିତି ସତ୍ୟ? ସ୍ୱପ୍ନ ଆଉ ତାହେଲେ ଶବ୍ଦ କେମିତି ସୃଷ୍ଟି ହେଲା? କଥା କାହିଁକି ମୁଁ ପଚାରିଲି, ଆମର ଲୋକମାନଙ୍କ ଭିତରେ ଗୋଟେ ଧାରଣା ପ୍ରଚଳିତ ଅଛି, ଧାରଣା କ'ଣ, ଆମ ପୁରାଣରେ ବି ବହୁତ କଥାବସ୍ତୁ ଅଛି, ଆମେ ତାକୁ କାହାଣୀ ବୋଲି କହିପାରିବା, କିନ୍ତୁ ପୁରାଣରେ ସୂଚନା ସବୁ ଦିଆହେଇଛି, ଯେମିତି ଆମର ବୁଦ୍ଧଦେବଙ୍କ ଜନ୍ମ ପ୍ରସଙ୍ଗ ନେଇ ହଉ, କୌଣସି ଏକ ମହାମନୀଷୀଙ୍କର ଅବତରଣ ଯୁକ୍ତ ଗୋଟିଏ କଥା ହଉ, ସ୍ୱପ୍ନ ସେହି ସମୟରେ ବିଭିନ୍ନ ସ୍ୱପ୍ନର ବୃତ୍ତାନ୍ତ ବର୍ଣ୍ଣନା କରାହେଇଛି, ଯେ ସ୍ୱପ୍ନ ଦେଖିଲେ ଏଇଭଳି ଏଇଭଳି ସବୁ ଆଚମ୍ବିତ ଘଟଣାମାନ ଘଟିଲା, ଯାହାର ଫଳାଫଳ ସ୍ୱରୂପରେ ଏଭଳି ଘଟଣା ଘଟିଲା, ଏମିତି କିଛି କଥା ଅଛି କି? ଯେଉଁଟା କହୁଛନ୍ତି ଆମର ସ୍ୱପ୍ନ ଯେଉଁ ଅଛି, ବା ସ୍ୱପ୍ନ ଶବ୍ଦର ଅର୍ଥ ହିଁ ସ୍ୱପ୍ନ, ଯେଉଁଟା ପ୍ରତ୍ୟକ୍ଷ ନୁହେଁ,
ଏଇଟା ମଣିଷର ଯୋଉ ଧାରଣା ବା ମନର ଧାରଣା ଯୋଉଟା ବୈଜ୍ଞାନିକ ଆଧାର କି ସିଦ୍ଧାନ୍ତ ଅଛି ନା ବୈଜ୍ଞାନିକ ଆଧାର ସ୍ୱପ୍ନରେ କ'ଣ ରହିବ ଦେଖନ୍ତୁ ବୈଜ୍ଞାନିକ ଆଧାର ଅଛି ମୁଁ କହୁଛି କାରଣ ଆମର ଯୋଉ ସ୍ୱପ୍ନଟା ଦେଖେ କିଏ ଫାର୍ଷ୍ଟ ଥିଙ୍ଗ ଆମେ ବ୍ରେନ୍ ଉପରକୁ ଯିବା ବ୍ରେନ୍ର ଉପର ଭାଗ ଏବଂ ତାର ମିଡ୍ ବ୍ରେନ୍ ଯେତେବେଳେ ମିଡ୍ ବ୍ରେନ୍ ଆକ୍ଟିଭେସନ ହୁଏ ମିଡ୍ ବ୍ରେନ୍ ଆକ୍ଟିଭେସନରେ ଆପଣଙ୍କୁ ମୁଁ ଆପଣଙ୍କ ଆଖି ବାନ୍ଧିଦେବି ସମ୍ପୂର୍ଣ୍ଣ ଅନ୍ଧାର କରିଦେବି ଆପଣ କହିପାରିବେ ସେଠି କ'ଣ ହେଉଛି ଏବଂ କେତେ ଜାଗାରେ ବି ଦେଖାଯାଇଛି ବହୁତ ଜାଗାରେ ସ୍ୱପ୍ନ ଯାହା ଆପଣ କହିଲେ ବୁଦ୍ଧଦେବଙ୍କ କଥା ଏମିତି ଲିଙ୍କନଙ୍କ ସମୟରେ ମଧ୍ୟ ହେଇଛି ସିଏ ଏକ ସ୍ୱପ୍ନ ଦେଖିଥିଲେ ଏବଂ ତାହା ସତ୍ୟ ହୋଇଥିଲା ଯାହାକୁ ସିଏ ତାଙ୍କର ବାଡ୍ରେଙ୍କୁ କହିଛନ୍ତି ଯେ ଦେଖ ମୁଁ ଏମିତି ଦେଖିଲି ବହୁତ ଲୋକ ଗଦା ହେଇ କାନ୍ଦୁଛନ୍ତି ଯିଏକି ପ୍ରେସିଡେଣ୍ଟ ଥିଲେ ଆମେରିକାର ତେଣୁ ପ୍ରଥମ ସିଏ କହିଲେ ଯେ ମୁଁ ଦେଖିଲି ଯେମିତି ବହୁତ ଲୋକ ଗଦା ହେଇଯାଇଛନ୍ତି ଏବଂ କାନ୍ଦୁଛନ୍ତି ତାପରେ କିଛି ସମୟ ଦେଖିଲି ଗୋଟେ ଡେଡ୍ ବଡି ପଡ଼ିଛି ଏବଂ ତା ଉପରେ ଧଳା କପଡ଼ା ଗୋଡ଼େଇ ଦିଆଯାଇଛି ସେ ତାପରେ କିଛି ଦିନ ପରେ ତାଙ୍କୁ ସୁଟ୍ କରିଦିଆଗଲା ବା ସେ ଦେହାନ୍ତ ହେଇଗଲା ସେ ସେଇ ଲିଙ୍କନ ନିଜେ ଥିଲେ ତେଣୁ ଏଇଭଳି ଭାବରେ ବହୁତ ସ୍ୱପ୍ନ ସତ୍ୟ ହେଇଛି କାରଣ ଆପଣ କହିବାକୁ ଚାହୁଁଛନ୍ତି ସ୍ୱପ୍ନର ବୃତ୍ତାନ୍ତ ଭିତରେ କିଛି ଗୁପ୍ତ ଅର୍ଥ ଲୁଚିକିରି ସୁସ୍ଥ ମାନସିକତା ରହିବ କ'ଣ ଆମେ ସୁସ୍ଥ ମାନସିକତାରେ ଗ୍ରହଣ କରିବା ସୁସ୍ଥ ମାନସିକତାରେ ଗ୍ରହଣ କରି ହବନି କିମ୍ବା ଲିଙ୍କନ ସ୍ୱପ୍ନ ଦେଖିଲା ବେଳେ ଦିବାକର ବାବୁ ସେଠି ସ୍ୱପ୍ନ ଦେଖି ନଥିଲେ ତାଙ୍କ ପାଇଁ ଶୁଣନ୍ତୁ ଆମେ ଯାହା କହିଛନ୍ତି ତାକୁ ପ୍ରୁଫ କରିବା ପାଇଁ ଦିବାକର ବାବୁ ଯାଇଛନ୍ତି କି ସେଠିକି ଆଜ୍ଞା ଶୁଣନ୍ତୁ ଆପଣ ଆପଣ ପୌରାଣିକ ମତବାଦ ଜ୍ୟୋତିର୍ବିଦ ହେଲେ ସାମନ୍ତ ଚନ୍ଦ୍ରଶେଖର ତାଙ୍କ ମା ଯେତେବେଳେ ରାମେଶ୍ୱରଙ୍କ ପାଖରେ ଗୁହାରି ପଡିଛନ୍ତି ଆନନ୍ଦ ଭାବରେ ସେ କ'ଣ ନା ଶିବତାଣ୍ଡବ ଗାନ କରୁଛନ୍ତି ଗାନ କରିକରି ଶୋଇପଡିଛନ୍ତି ଜାଗରର ସମୟ ପ୍ରାତଃ ସମୟ ତାଙ୍କୁ ସ୍ୱପ୍ନାଦେଶ ହଉଛି କହିଲେ ମା ତୁମେ କିଛି ପାଇବ ଫଳ କୋଉଠୁ ନା ଆମର ଯୋଉ ପାଦୁକ ନଳା ଅଛି ଆଉ ତାକୁ ତମେ କାହାକୁ ନ ଦେଖି ତାକୁ ଗ୍ରହଣ କରିବ ଏବଂ ସେୟା ବି ମଧ୍ୟ ବିଷ୍ଣୁମାଳୀ କରିଥିଲେ କାହାର ନା ଶିବଙ୍କର ରାମେଶ୍ୱରଙ୍କର ସ୍ୱପ୍ନାଦେଶ ପାଇ ସେ ଯେଉଁ ଗୁଡିକ ପାଇଥିଲେ ତାଙ୍କ ଦ୍ୱାରା ଜନ୍ମଗ୍ରହଣ ସ୍ୱପ୍ନଟା ଆମର ଏମିତି ପ୍ରଚଳିତ ହେଇଛି ଠାକୁର ଠାକୁରାଣୀ ସ୍ୱପ୍ନ ଦ୍ୱାରା ଆଦେଶ ଦବା ଜନମାନସକୁ ଏଇଟା ପ୍ରଭାବିତ କରୁଛି ଆମେ ଠିକ ରୂପେ ଗ୍ରହଣ କରିବା ନା ଭୁଲ ଠିକ ରୂପେ ଗ୍ରହଣ କରିବାକୁ ପଡିବ ସମ୍ପୂର୍ଣ୍ଣ ଭୁଲ ନାଇଁ ଦେଖନ୍ତୁ ପରିଷ୍କାର କରିଦଉଛି ଆଜ୍ଞା ଯୋଉ କହିଲେ ସାମନ୍ତ ଚନ୍ଦ୍ରଶେଖରଙ୍କ ଜନ୍ମ କେତେ ବର୍ଷ ପୂର୍ବରୁ ତାଙ୍କ ମା ଯେତେବେଳେ ସ୍ୱପ୍ନ ଦେଖୁଥିଲେ ବା ସେ ଯଦି କହିଥାନ୍ତି ତାଙ୍କର କାହାକୁ କହିଛନ୍ତି ବା କୋଉ ବହିରେ ଲେଖିକିରି ରଖିଛନ୍ତି ଯଦି ଲେଖି ରଖିଛନ୍ତି ତାକୁ ଆମେ ଧାର୍ଯ୍ୟ କରିବା ପାଇଁ ଯେ ଠାକୁରଙ୍କଠୁ ସ୍ୱପ୍ନାଦେଶ ହେଇଛି ଠାକୁରଙ୍କଠୁ କଦଳୀଟାଏ ଖାଇକିରି ଛୁଆଟାଏ ହେଲା ଏବେ କୌଣସି ବ୍ୟକ୍ତିକୁ ନେଇକିରି ଆମେ ପରୀକ୍ଷା କରିକିରି ଦେଖେଇ ଦେଇପାରିବା ଯେ ସ୍ୱପ୍ନ ଦେଖିକିରି ଇଏ ଆର ପିଲାଟିଏ ହବ ପୁଅଟିଏ ଦେଖନ୍ତୁ ମୁଁ ସେଇ କଥା କହୁଛି ସେ ପୁରାଣକୁ ବିଶ୍ୱାସ କରନ୍ତୁ ରାତିରେ ଶୋଇଲେ ତ ସ୍ୱପ୍ନ ଦେଖିବ ରାତିରେ ଶୋଇକିରି ସ୍ୱପ୍ନ ଦେଖି ସାରିଲା ପରେ ସେ କଣ ଆସିବ କଥା ନାହିଁ କିନ୍ତୁ ଜଗନ୍ନାଥଙ୍କ କଥା ମୁଁ କହୁଛି ଯେତେବେଳେ ରାଜା ଇନ୍ଦ୍ରଦୁମ୍ନକୁ ସ୍ୱପ୍ନ ହେଲା ଗୁହାରି ପଡିଲେ କୋଉଠି ପଡିଲେ କପତେଶ୍ୱରଙ୍କ ପାଖରେ କୁହାହେଲା ଯେ ଏମିତି ଗୋଟେ ଦେଶ ଅଛି ଯୋଉ ଉଡ୍ର ଦେଶ ସେଠି ସାକ୍ଷାତ ପରମ୍ରହ୍ମ ପୂଜାଙ୍କ ସ୍ୱପ୍ନ ଦେଖିଲେ ରାଜା ଇନ୍ଦ୍ରଦୁମ୍ନ କହୁଛି ପୁରାଣ ପୃଷ୍ଠାରେ କଥା ବସ୍ତୁ କିମ୍ବଦନ୍ତୀ ହିସାବରେ କାହାଣୀ ହିସାବରେ ଜନରୋଚକ ହିସାବରେ ପ୍ରସ୍ତୁତ କରାଯାଇଛି ଯେମିତି ଜନମାନସ ତାକୁ ସାଧାରେ ଗ୍ରହଣ କରିବ ଆମେ ସେଠି କାହିଁ ଯିବା ଆମେ ବର୍ତ୍ତମାନ ସମୟରେ ଆମେ ଯେଉଁମାନେ ବଞ୍ଚୁଛେ ସେମାନେ ବି ତ ବହୁତ ସ୍ୱପ୍ନ ଦେଖୁଛେ ନା ସେଇ ଯୋଉ ସ୍ୱପ୍ନ ଦେଖୁଛେ ଶୁଣନ୍ତୁ ଆପଣ ଭାବୁଛନ୍ତି କି ସ୍ୱପ୍ନ ପ୍ରକୃତରେ ତାର କିଛି ଗୋଟେ ଅର୍ଥ ଅଛି ସେ ଅର୍ଥ ଦ୍ୱାରା ସେ ବ୍ୟକ୍ତ ହୁଏ ଅମୁକ ଏଇ ବ୍ୟକ୍ତି ଏମିତି ସ୍ୱପ୍ନ ଦେଖିଲେ ଏଇ ଅର୍ଥ ହବ ଏଇ ବ୍ୟକ୍ତି ଏମିତି ସ୍ୱପ୍ନ ଦେଖିଲେ ଆର କିଛି ଗୋଟେ ଅଭିଧାନ ଅଛି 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 ଗୋଟେ ଡିକ୍ସନାରୀ ଅଛି ଡିକ୍ସନାରୀ ନୁହେଁ ଆର ଗୋଟେ ଲ ଅଛି ବହିଟା ଅଛି ରହସ୍ୟ ବୋଲି ଗୋଟେ ପୁସ୍ତକ ନାଇଁ ନାଇଁ ମୁଁ ଗୋଟିଏ କଥା କହୁଛି ଗୋଟିଏ ରହସ୍ୟ କହୁଛି ଶୁଣନ୍ତୁ ଗୋଟିଏ ରହସ୍ୟ କହୁଛି ଆମର ଜ୍ୟୋତିଷ ଶାସ୍ତ୍ରରେ ଯୋଉ କାଳସର୍ପ ଯୁଗର ଲକ୍ଷଣ ରହିଛି ଆପଣ ବାରମ୍ବାର ଦେଖିବେ ସେ ପିଲାଙ୍କୁ ପଚାରନ୍ତୁ ଟେଷ୍ଟ କରିକି ଦେଖନ୍ତୁ ସେ ସାପର ସ୍ୱପ୍ନ ଦେଖେ ଏବଂ ସେ ସାପ ଗୁଡ଼େ ହେଇଯିବାର ସ୍ୱପ୍ନ ଦେଖେ ଆକାଶକୁ ଉଡ଼ିଯାଇ ପଡ଼ିଯିବାର ସ୍ୱପ୍ନ ଦେଖେ ଇଏ ସୁନିଶ୍ଚିତ ଭାବରେ ଆମେ ଦର୍ଶଉ ଯେ କାଳସର୍ପ ଯୁଗ ବହୁତ ଆକ୍ଟିଭେଟ୍ ଅଛି ତେଣୁ ଏଇଭଳି ଭାବରେ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ଏ ଯୋଉ କଥାଟି ବି କହିଲି କାଳସର୍ପ ଯୋଗ କାଳସର୍ପ ଯୋଗ ବୋଲି କିଛି ନାହିଁ
ନାଇଁ ସେଇଟା ତ ଅନ୍ୟ କାଳ କହିଲେ ସମୟ, ସର୍ପ କହିଲେ ବିଷ। ଆଚ୍ଛା ଯୋଉ ବ୍ୟକ୍ତିର ସେଟା ହଉଛି ଜାତକକୁ ଗଲେ ଆମେ ସେଟା ସ୍ୱପ୍ନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସ୍ୱପ୍ନ ସେ ଯୋଉ ସ୍ୱପ୍ନ ଦେଖୁଥିବ ଯଦି ଯଦି ସ୍ୱପ୍ନ ଦେଖୁଥିବ ତାହେଲେ ଏ ଯୋଉ ଆମର ଗ୍ରହର ପ୍ରଭାବ ନାହିଁ ବୋଲି କେହି କହୁଛନ୍ତି, ଆମେ କହୁଛୁ ଗ୍ରହର ପ୍ରଭାବ ଅଛି। ସେ ଗ୍ରହର ପ୍ରଭାବରେ ତାର ଯଦି ରାହୁ ମହାଦଶା ଚାଲିଥିବ କିମ୍ବା କେତୁ ମହାଦଶା ଚାଲିଥିବ ତାହେଲେ ସେ ସର୍ପ ସ୍ୱପ୍ନ ଦେଖିବ। ତା ଅର୍ଥ ମଣିଷ ଶୋଇ ସାରିଲା ପରେ କେତୁ ଯେ ସାପ କେତୁକୁ ସର୍ପ ତୁଲ୍ୟ କଳ୍ପନା କରାଯାଇଛି। କେତୁ ନାମକ ଜଣେ ବ୍ୟକ୍ତି ବା ବୈଜ୍ଞାନିକଙ୍କ ନାମରେ ସେଇଟା ନାମିତ କରାଯାଇଛି। ଏ ସ୍ୱପ୍ନର ବୃତ୍ତାନ୍ତ ପୁରାଣ ପୃଷ୍ଠାରେ ଭରପୁର ହେଇକି ଅଛି। ଏଇ ଯୋଉ ଭାବନା ପୁରାଣ କେମିତି ସତ୍ୟ ନା, ଏଇ ଏଇ ଭାବନା ଆମ ଭିତରକୁ ପଶି ଆସିଛି। କିନ୍ତୁ ମୁଁ ଖୋଜୁଛି ବିଜ୍ଞାନ, ମୁଁ ଖୋଜୁଛି ଆଧାର। କଣ ମାନସିକ ସ୍ଥିତି ଥିଲେ ଜଣେ ସ୍ୱପ୍ନ ଦେଖିବ, କଣ ମାନସିକ ସ୍ଥିତି ଥିଲେ ଯେତେବେଳେ ମଣିଷ ଯେତେବେଳେ ଶୋଇ ପଡିଥାଏ ତାର ଅବଚେତନ ମନ ସବକନସିୟସ ମାଇଣ୍ଡ ତାକୁ ଛାଡି ଦେଇଥାଏ। କାରଣ ସେ ଟୋଟାଲି ଶୋଇଲା ପରେ ସେ ତାର ଜ୍ଞାନ କିଛି ନଥାଏ। ସେ ଯେତେବେଳେ ବାୟୁମଣ୍ଡଳ ଭିତରେ ବିଭିନ୍ନ ବିଭିନ୍ନ ଭାବର ଧାରା ଉତ୍ପନ୍ନ ହୁଏ, ଏବେ ବି ସାଇଣ୍ଟିଷ୍ଟ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ଯେ ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ କେଉଁ ଗୀତା ପାଠ କରିଥିଲେ, ଅର୍ଜୁନ କିପରି କରିଥିଲେ, ଏବଂ ଗାନ୍ଧୀଙ୍କର ବାଣୀ ବି ରିସର୍ଚ୍ଚ କରିବାକୁ ଯାଉଛନ୍ତି, ଗାନ୍ଧୀ କ'ଣ କ'ଣ କହିଥିଲେ। କାରଣ ବାୟୁମଣ୍ଡଳ ଭିତରେ ବିଭିନ୍ନ ଇଏ ମାଧ୍ୟମରେ ସୂକ୍ଷ୍ମରୁ ସୂକ୍ଷ୍ମ ଏଇଟା ଏଇଟା ଗୋଟେ ହେଉଛି ଆପଣଙ୍କର କମ୍ପ୍ୟୁଟର ଯୁଗରେ ଯାହାକୁ କହୁଛନ୍ତି ଅଫ୍ଲାଇନ୍ ପ୍ରସେସିଂ, ଅଫ୍ଲାଇନ୍ ପ୍ରସେସିଂରେ ଏଇଟା କାର୍ଯ୍ୟ କରେ। ତେଣୁ ଇଏ ହେଉଛି ବିଜ୍ଞାନ। ତେଣୁ ସିଏ ସେଠି ସ୍ୱପ୍ନର ଯେଉଁ ଧାରା ସେ ଦେଖେ, କାରଣ ସେଇଟା ଯେଉଁ ଫ୍ରଏଡ୍ କହିଛନ୍ତି, ଯିଏ ଫ୍ରଏଡ୍ ହେଉଛନ୍ତି ସେ କହିଛନ୍ତି ଯେ ଯେତେବେଳେ ମନୁଷ୍ୟର ଇଏଟା ଚାପି ହେଇକି ରହିଥାଏ କେଉଁ ଜିନିଷଟା ସେଇଟା ବାହାରି ପଡ଼େ। ଅର୍ଥାତ୍ ଏମିତି ବି ହେଇଛି ଦୁଃସ୍ୱପ୍ନ, ଆପଣ ଦେଖିଥିବେ ହଠାତ୍ ସେ ଉଠିକରି ଚାଲି ପଡ଼େ, ଏ ବି ବହୁତ ଦେଖାଯାଇଛି। ଆପଣ ଏଇଟା ପ୍ରତ୍ୟକ୍ଷ, ତେଣୁ ସ୍ୱପ୍ନ ସତ୍ୟ କେମିତି ମାନେ କହିବାକୁ ଚାହୁଁଛନ୍ତି ଗୋଟେ ମନର ଗୋଟେ ସ୍ଥିତି ନହେଲେ ଦୁର୍ଗତି। ଠିକ ଅଛି, ଠିକ ଅଛି, ସ୍ୱପ୍ନ ନଯାବୁ। ଦେଖନ୍ତୁ ଭଲ କରି, ଆମେ ପୁରାଣ ଶାସ୍ତ୍ରର କଥା ଆପଣ କହୁଥିଲେ, ଏବେକାର ଜୀବନରେ ମଧ୍ୟ କିଏ କେହି ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଦୁଇ ଦିନ, ପାଞ୍ଚ ଦିନ, ସାତ ଦିନ, ଦଶ ଦିନ ପରେ ଦେଖାଯାଉଛି ସେ ଯାହା କହିଥିଲା ଅବିକଳ ସେମିତିଆ ଗୋଟେ ଘଟଣା ପାଖାପାଖି ଚରିତ୍ରମାନଙ୍କୁ ନେଇ ହଉ ବା ଚରିତ୍ର ଭିନ୍ନ ହେଇକିରି ହଉ ଗୋଟେ ଘଟିଯାଉଛି। ଇଏ କ'ଣ କେବଳ ସଂଯୋଗ ମାତ୍ର ନା ନାଇଁ ଆପଣ କହିବେ ନା ଇଏ ସ୍ୱପ୍ନର ଗୋଟେ ପ୍ରତିଫଳନ? ଇଏ ହେଉଛି ଦିବ୍ୟ ସ୍ୱପ୍ନ। କାହିଁକି ମୁଁ କହୁଛି ନା, ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ସେତେବେଳେ ଓଡ଼ିଶାର ଜଣେ ହନୁମାନଙ୍କର ଉପାସକ, ମୁଁ ତାଙ୍କ ପାଖକୁ ଯାଏ। ସେ ମୋତେ କହିଲେ, ତୋ ପରୀକ୍ଷା ଫଳ ତୁ ନିଜେ ଜାଣିପାରିବୁ। ମୁଁ କହିଲି କେମିତି ଜାଣିବି? ନା, ଏଇ ମନ୍ତ୍ରଟିକି ତୁ ଜପ କର, ଓମ୍ ଐଂ ହ୍ରିଂ ଶ୍ରୀଂ ନମୋ ଭଗବତେ ହନୁମତେ ମମ କାର୍ଯ୍ୟେଷୁ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଅସାଧ୍ୟମ ସାଧୟ ସାଧୟ ମାଂ ରକ୍ଷା ରକ୍ଷା ସର୍ବଦୁଷ୍ଟେଭ୍ୟଂ ଭଟ। ଏଇ ମନ୍ତ୍ରକୁ ଜପ କରେ, ତାଦ୍ୱାରା ହନୁମାନ ତତେ ଜଣେଇଦେବି ତୋ ପରୀକ୍ଷାର ରେଜଲ୍ଟ କ'ଣ ହବ। ଆଚ୍ଛା, ମୁଁ ଅନ୍ତର ଭିତରେ ସେଇ ମନ୍ତ୍ରକୁ ପ୍ରତିଦିନ ହଜାର ଲେଖେ ଜପ କରେ ମୋ ଘରେ, ଏବଂ ମୁଁ ଆନନ୍ଦ ଭାବରେ ଶୁଏ, ଏବଂ କେତେ ରେଜଲ୍ଟ କେଉଁଥିରେ କେତେ ପରସେଣ୍ଟେଜ୍ ମୁଁ ଜାଣିଦେଲି। ଏଇଟା ମିଛ କଥା, ଦେଖିଲେ ଆପଣ ସ୍ୱପ୍ନରେ ଦେଖିଲେ ଏବଂ ସେଇ ଆପଣ ମାର୍କ ସିଟ୍ ଆପଣ ସ୍ୱପ୍ନରେ ଦେଖାଗଲା କ'ଣ ଆଜ୍ଞା? ମାର୍କ ସିଟ୍ ପରଫେକ୍ଟ ଏମିତି ଦେଖାଯାଏ ସବୁ ସ୍ୱପ୍ନରେ ଏମିତି ହେଇପାରିବ? ଯଦି ଦେଖୁଥାନ୍ତେ ତାହେଲେ ଏଇ ମନ୍ତ୍ର ଜପ କରିକିରି ତ ସବୁଯାକ ପିଲା ଫାଷ୍ଟ ଡିଭିଜନରେ ପାସ୍ କରନ୍ତେ, ଆଉ ପୁଣି ଫେଲ୍ ହେଉଛନ୍ତି କାହିଁକି? ସେଟା ବି ଯାହା କହିଲେ ପଣ୍ଡିତ ଠିକ କହିଲେ, କାରଣ ପ୍ରକୃତ କଥା ହଉଛି ସେଥିପାଇଁ ଶ୍ରଦ୍ଧା ଏବଂ ନିଷ୍ଠା ଦରକାର, ବିଶ୍ୱାସ ଦରକାର। ପ୍ରଥମ ହଉଛି ବିଶ୍ୱାସ, କାରଣ ଆମେ ସ୍ୱପ୍ନ ପଛରେ ଗୋଟେ ବିଶ୍ୱାସ ଅଛି। ସ୍ୱପ୍ନ ପଛରେ କ'ଣ? ସ୍ୱପ୍ନ ତ ଗୋଟେ ବିଳାସ ସହିତ ବିଶ୍ୱାସ ଏଇଠି ଆସେ, ଯୋଉଠି ଗୋଟେ ଶୂନ୍ୟ ବା ମୁଁ ଯୋଉ କଥା କହୁଛି ମତେ ବିଶ୍ୱାସ କର, ମୁଁ ହାତରେ ସୁନା ମୁଠାଏ ଧରିଛି ବିଶ୍ୱାସ କର, ଏଇଟା ହଉଛି ବିଶ୍ୱାସ। ସେ ମନ୍ତ୍ର ଉପରେ ଯୋଉ ଦେଲେ ସ୍ଟ୍ରେସ୍, ଯେ ମନ୍ତ୍ର ଯଦି ପଢି ଯାଉଥାନ୍ତେ ତାହେଲେ କ'ଣ ସ୍ୱପ୍ନ ଆସି ଯାଇଥାନ୍ତା? ମନ୍ତ୍ର ସାଙ୍ଗରେ ସ୍ୱପ୍ନର କିଛି ସମ୍ପର୍କ ନାହିଁ? ନିଶ୍ଚୟ ଅଛି ଆଜ୍ଞା, ମନ୍ତ୍ର ମନନଂ ତ୍ରାୟତେ ଇତି ମନ୍ତ୍ର। ଆଚ୍ଛା, ସ୍ୱପ୍ନ କଥା ମୁଁ କହୁଛି, ସ୍ୱପ୍ନ ଶୁଣନ୍ତୁ, ସ୍ୱପ୍ନର ଯୋଉ ମନ୍ତ୍ର କଥା କହିଲେ ଆଜ୍ଞା, ସବୁବେଳେ ସ୍ୱପ୍ନର ସ୍ୱପ୍ନ ସବୁବେଳେ ସ୍ୱପ୍ନ ହେଇକିରି ରୁହେ, ଏବଂ ଜାଗ୍ରତ ଅବସ୍ଥାକୁ ଆସିଲେ ଜାଗ୍ରତ ଅବସ୍ଥା ସବୁ ଭାଙ୍ଗି ଯାଏ। କିଏ କହିଲା ଗୋଟିଏ କଥା, ସ୍ୱପ୍ନ ଯୋଉ କହୁଛନ୍ତି ସେ ସ୍ୱପ୍ନର ଆନାଲିଜ କରନ୍ତୁ, ସ୍ୱ ଅପନା, ଯେ ନିଜର ସ୍ୱପ୍ନା ହୋତା ହେ ଅପନା। ଭାବନାରେ ଅଛି, ଆପଣ ରସଗୋଲା ଖାଇଲେ ଆପଣଙ୍କ ଭାବନା ରହିଲା ମିଠା କେତେ ପିତା କେତେ କଷା, ସେଟାକୁ କେମିତି ଆପଣଙ୍କୁ ଦେଖେଇବେ? ଆପଣ ହୁଏତ ମିଛ କହି ଦେଇପାରନ୍ତି। ଆପଣ ଭାଗବତକୁ ବିଶ୍ୱାସ କରନ୍ତି, ପୁରାଣକୁ? ଭାଗବତ ତ ସମ୍ପୂର୍ଣ୍ଣ ରୂପେ ମନା କଲେ, କହିଲେ ସକାଳେ ଆପଣ ସ୍ୱପ୍ନଟିଏ ଶୋଇଥିଲା ଅବସ୍ଥାରେ ଦେଖିଛନ୍ତି, ବିଛଣାରୁ ଉଠିଲେ
ଯେଉଁ ଅବସ୍ଥା ଆପଣ ପହଞ୍ଚିଲେ ସେତେବେଳକୁ ନା ସ୍ୱପ୍ନର ଚରିତ୍ର ଥାନ୍ତି ନା ସ୍ୱପ୍ନର ବୃତ୍ତାନ୍ତ ଥାଏ, ତେଣୁ ନିଦ୍ରା ଭାଙ୍ଗିଗଲା ପରେ ଯାଏ ଇଏ ସଂସାର ହଉଛି ସେଇଭଳିଆ, ଇଏ ପ୍ରକୃତି ହଉଛି ସେଇଭଳିଆ, ଇଏ ତତ୍ଵ ହଉଛି ସେଇଆ, ତେଣୁ ସ୍ୱପ୍ନ ଭାଙ୍ଗିବା ବାରମ୍ବାର ସେଠି ଗୁରୁତ୍ୱ ଦିଆ କାରଣରୁ ବି ସ୍ୱପ୍ନ ଅଳିକ ଆଉ ମିଥ୍ୟା ଶୁଣନ୍ତୁ, ଆପଣ ଛାତି ଉପରେ ହାତ ରଖିକିରି ଶୁଣନ୍ତୁ, ଆଜି ରାତିରେ ଯାଇ ଶୋଇବେ ଯଦି ଦିଟା ଯାକ ହାତ ଇଏ ଏଇଠି ଛାତି ଉପରେ ରହିବ ତାହେଲେ ଅନେକ ଦୁଃସ୍ୱପ୍ନ ଆପଣ ଦେଖିବେ, ଯଦି ବିଳି ବିଳି ହେବେ ସ୍ୱପ୍ନ ଦେଖିବେ, ସ୍ୱପ୍ନ କେମିତି ସତ୍ୟ ହବ, ସ୍ୱପ୍ନଟା ପରେ ସତ ହବ, ସତ ହବ କେମିତି ସାର? ଭାଗବତ କହିଲା ଶୁଣନ୍ତୁ, ଛାତିରେ ଯେତେବେଳେ ହାତ ରଖିଲି, ସ୍ୱପ୍ନ ଉପରେ ଗବେଷଣା କରିଥିବା ଦାର୍ଶନିକ ମାନେ କୁହନ୍ତି ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖେ ନାହିଁ, ସ୍ୱପ୍ନ ଉପରେ ମୁଁ ବି ଗବେଷଣା କିଏ ଲେଖିଛି କଣ ମୁଁ ତାକୁ ପଢିକିରି କୁହେନି, ଆଚ୍ଛା ମୁଁ ଯୋଉଥିରେ ସିଦ୍ଧାନ୍ତରେ ଯାଇ ଉପନୀତ ହୁଏ ତାକୁ ହିଁ କୁହେ, ଆଜ୍ଞା ତେଣୁ ମୁଁ ନିଜେ କୋଉ କୋଉ କାରଣରୁ ସ୍ୱପ୍ନ ଦେଖା ହଉଛି, ଯଦି କୌଣସି ବ୍ୟକ୍ତି ପାଖରେ ଆଲୋଚନା କରାଯାଉଛି ତାହେଲେ କେମିତି ସ୍ୱପ୍ନ ଦେଖାଯାଉଛି ଏବଂ ତାର ପ୍ରତିଫଳନ କଣ ହଉଛି, ମାନେ ଶରୀରକୁ କୋଉ ପରି ଭାବରେ ରଖି ଶୋଇବା, ଶୋଇଲେ ଶୋଇବା ସମୟରେ ଖାଦ୍ୟ ଠିକ ହଜମ ହଉଛି କି ନାହିଁ ଜାଣିବା, ଶରୀରର ପାଣି କେତେ ପିଇଥିଲେ, ପାଣି କେତେ ପିଇଥିଲେ କେତେବେଳେ ନିଦ ଭାଙ୍ଗିବ, ସେ ନିଦ ଭାଙ୍ଗୁ ନଥିବ ସ୍ୱପ୍ନ ହେଇକିରି ସେଜରେ ପିଲାଟିଏ ପରିସ୍ରା କରିଯାଉଛି, ଠିକ ଠିକ ଦ୍ୱିତୀୟ କଥା ଭାଗବତ କହିଲା, ଆଜ୍ଞା ଶୁଣନ୍ତୁ, ଭାଗବତ କହିଲା ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ଥା, ଭାବନାର ଶୁଣନ୍ତୁ ଭାବନାର ଯେତେବେଳେ ମୁଁ କହିଲି ଅଫଲାଇନ ପ୍ରୋସେସିଂ, ଆପଣ କମ୍ପ୍ୟୁଟର ଅଫଲାଇନ ପ୍ରୋସେସିଂ ଅଛି ନା ନାହିଁ, ଭାବନା ଭାବନା ଆପଣ ଭାବିଲେ ଆପଣ ଭାବନା ଅନୁସାରେ ଗୋଟେ ଭାବନା ହଉଛି ଅଲଗା, ସ୍ୱପ୍ନ ହଉଛି ଅଲଗା, ଯେତେବେଳେ କୌଣସି ମନର ଅବସ୍ଥା ଚାପି ହେଇକି ରହିଥାଏ ସେ ଭାବନା ପାଖରେ ଆପଣ କେତେ ଦିନ ଥିଲେ, ଆଜ୍ଞା ଲେଖାଟା ଆପଣ ପାଇଥିବେ, ଆଜ୍ଞା ମୁଁ କେମିତି ମୁଁ କଣ ଜାଣିଛି ମୋ ବାପା କିଏ, ଆଜ୍ଞା ମୁଁ କଣ ଜାଣିଛି ମୋ ବାପା କିଏ, ମୋ ମା କହିଲା ଇଏ ତ ବାପା, ସେଥିପାଇଁ ମତେ ବିଶ୍ୱାସ କରିବାକୁ ପଡିଲା, ବିଶ୍ୱାସ ମିଳି ହରି ତର୍କେ ବହୁତ ଦୂର, ଏଠି ଶେଷ ସମୟ ସରି ଆସୁଛି, ତେଣୁ ବିଶ୍ୱାସ ବାପାକୁ ବିଶ୍ୱାସ କରନ୍ତିନି ବ୍ୟକ୍ତି, ନାଇଁ ନାଇଁ ମା ଠୁ ଯିଏ ଜନ୍ମ ହେଇଛି ମେଡିକାଲରୁ ଯୋଉ ଛୁଆକୁ ଆଣିକିରି ବାପା ମା ପାଳନ କରୁଛନ୍ତି, ଯୋଉ ଖାଦ୍ୟ ଦଉଛନ୍ତି ତା ଶରୀର ବୃଦ୍ଧି ହଉଛି, ସିଏ କଣ ସ୍ୱପ୍ନ, ସେ ତାକୁ ଠିକ ମଣିଷ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ, ଆପଣ ବିଷୟକୁ ଅଲଗା ଆଡକୁ ମୋଡ ଦଉଛନ୍ତି, ସମ୍ପୂର୍ଣ୍ଣ କଥାଟି ହେଲା ସ୍ୱପ୍ନ ଯାହା ଅବଚେତନ ମନରେ ମଣିଷ ଗୋଟେ ନାଟକ ଦୃଶ୍ୟ ପରିଦର୍ଶନ କରେ, ସେଥିରେ ସେ ନିଜେ ପାତ୍ରପାତ୍ରୀ ହେଇପାରେ ବା ନ ହେଇଥାଇ ବି ପାରେ, କିନ୍ତୁ ଯଦି ସୁସ୍ଥ ମନରେ ଦେଖେ ସୁନିଶ୍ଚିତ ସତ୍ୟ ହୋଇଥାଏ, ଯଦି ନିର୍ମଳ ଦୁର୍ବଳ ମନରେ ଦେଖେ ତାହା ଅସତ୍ୟ ହୋଇଥାଏ, ଗୋଟିଏ ହେଲା ସାତ୍ତ୍ୱିକ ସ୍ୱପ୍ନ, ତାମସିକ ସ୍ୱପ୍ନ, ରାଜସିକ ସ୍ୱପ୍ନ, କିଛି ପିଲାମାନେ ବ୍ରହ୍ମଚର୍ଯ୍ୟ ପାଳନ କରିପାରନ୍ତି ନାହିଁ, ମରଣମ ବିନ୍ଦୁ ପାତେନ ଜୀବନମ ବିନ୍ଦୁ ଧାରଣା, ସେଇଟା ହେଉଛି ଭାବନା, ଭାବନା ସେଇଟା ଅନୁସାରେ ଶାରୀରିକ କ୍ରିୟା, ସେ ବିଷୟରେ ବି ଆଲୋଚନା କରି ନାହିଁ, ଆମେ ଆଲୋଚନା କରୁଛୁ ସ୍ୱପ୍ନ ବିଷୟ, ସ୍ୱପ୍ନ ବିଷୟରେ, ତେଣୁ ସ୍ୱପ୍ନ ଯୋଉଟା ଦେଖାଯାଉଥାଏ ନିଦ ଭାଙ୍ଗିଗଲା ପରେ ନିଦରେ ସ୍ୱପ୍ନ ଦେଖନ୍ତି, ନିଦ ଭାଙ୍ଗିଗଲା ପରେ ସେ ସବୁ ଭାଙ୍ଗି ଭୁଙ୍ଗିକିରି ପେଡି ପୁଟଳା ବାନ୍ଧିକିରି, କିନ୍ତୁ ଅନେକ ସମୟରେ ଆମେ ଦେଖେ ବିଭିନ୍ନ ସମୟରେ ସମାଜରୁ ଉଦାହରଣ ବି ମିଳେ, ଦେଖିଥିବା ସ୍ୱପ୍ନଟିର ଗୋଟିଏ ଆକାର ପ୍ରକାର ଗୋଟିଏ ଘଟଣା ବା ଚରିତ୍ର ଯୋଉ ନାଟକୀୟ ଦୃଶ୍ୟ ସେ ଦେଖିଥାଏ ସେଟା ପ୍ରତିଫଳିତ ହୁଏ, ଯୋଉଥିପାଇଁ ଆମେ ଆଲୋଚନା କରୁଛୁ, ଯୋଉ ବ୍ୟକ୍ତି ଜାଣିଛନ୍ତି ଯେମିତି ପ୍ରତ୍ୟେକ ଜିନିଷ, କିଛି ଲୋକ ଇଏ ଯୋଉ କଥା କହିଲେ ଏ ଯୋଉ ବାତ ପିତ କଫ ବା ସତ୍ୱ ରଜ ତମ, ଇଏ ଅସନ୍ତୁଳନ, ତିନି ପ୍ରକାର ବ୍ୟକ୍ତି ଅଛନ୍ତି ସମାଜରେ, ତିନି ପ୍ରକାର ବ୍ୟକ୍ତି ଅଛନ୍ତି ଏବଂ ତିନି ପ୍ରକାର ବ୍ୟକ୍ତି କାହାର ସ୍ୱପ୍ନ ସତ ହଉଛି, କାହାର ସ୍ୱପ୍ନ ବିଲକୁଲ ସେ ସ୍ୱପ୍ନକୁ ମାନେ ନାହିଁ, କି ଜମାତା ଜୀବନରେ ଦେଖେ ନାହିଁ, ମୁଁ କାହା ପାଖରେ ଶୋଇକିରି ଯାଇ, ଠିକ ଅଛି, ସମୟ ସରି ଆସିଛି, ତାଙ୍କଠୁ ବୁଝିଲି, ସମୟ ସରି ଆସିଛି, ଏବେ ଆମ ଗହଣରେ ରହି ଆମର ସ୍ୱପ୍ନ ବାସ୍ତବ ବା ଅବାସ୍ତବ ଏ ସମ୍ପର୍କରେ ସୁନ୍ଦର ଆଲୋଚନା କରିଥିବାରୁ
ସମସ୍ତ ଆଲୋଚକମାନଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଇବା। ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ ଏଥିରୁ ଆମେ ସୁନ୍ଦର ଉପାଦେୟ ତଥ୍ୟଟିଏ ନିଷ୍ପନ୍ନ କରିବା? କଥା ହେଉଛି ଏଇଆ, ଆପଣମାନେ ସବୁବେଳେ ସୁସ୍ଥ ମନରେ ରହିବାକୁ ଚେଷ୍ଟା କରନ୍ତୁ। ସୁସ୍ଥ ମନରେ ରହିବାକୁ ଚେଷ୍ଟା କଲେ ଗୁଡ଼ାଏ ଦୁର୍ଭାବନା ଆପଣଙ୍କର ଆଦୌ ନ ଆସୁ। ଆପଣ ଭଲରେ ଶୁଅନ୍ତୁ। ଯିଏ ସ୍ୱପ୍ନ ଦେଖୁଛନ୍ତି ସେ ଭଲରେ ଶୋଇପାରୁନାହାନ୍ତି, ଏକଥା ପ୍ରମାଣିତ ହେଉଛି। ଆଉ ସ୍ୱପ୍ନ କେବେ ସତ ହୁଏ ନା। ଯେଉଁ କଥା ଦିବାକର ବାବୁ କହୁଥିଲେ, ସ୍ୱପ୍ନ ଯାହାକୁ ଆପଣ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କହିପାରନ୍ତି, ଜୀବନର ଆମ୍ବିସନ୍ କହିପାରନ୍ତି, ଆପଣ ତାକୁ ପ୍ରୋଜେକ୍ଟ କରି ନିଜେ ତା ଦିଗରେ ଯଥେଷ୍ଟ କ୍ରିୟାଶୀଳ ହେଲେ ସେ ସ୍ୱପ୍ନ ସତ୍ୟରେ ପରିଣତ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଆଜିର କାର୍ଯ୍ୟକ୍ରମ ସମୟର ଦାୟରେ ଏଇଠି ସମାପ୍ତ ହେଉଛନ୍ତି। ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ପର୍ଯ୍ୟାୟରେ। ନମସ୍କାର। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।